ପଦଚାରୀଙ୍କୁ ରାସ୍ତାରେ ଦେଖି ଅଟକିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡ଼ି ତାଲଚେରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବାବେଳେ ସୋମବାର ଜାମ୍ବଆଳିଠାରେ ସ୍ଥାନୀୟ ଅଞ୍ଚଳର ଶୁଭମ ସାହୁ ଓ ତାଙ୍କ ସହଯୋଗୀ ଚାଲି ଚାଲି ମାଙ୍କ ହିଙ୍ଗୁଳା ଓ ଶ୍ରୀକ୍ଷେତ୍ର ପୁରୀ ଦର୍ଶନ ପାଇଁ ଯାଉଥିବାର ଦେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଟକିଥିଲେ। ତାଲଚେରର ମା ହିଙ୍ଗୁଳା ମନ୍ଦିରରୁ ପୁରୀ ଶ୍ରୀଜଗନ୍ନାଥଙ୍କ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଥିବା ଦୁଇ ବନ୍ଧୁଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଶୁଭମ ପୂର୍ବରୁ ତାଲଚେରରୁ ଅଯୋଧ୍ୟାକୁ ପଦଯାତ୍ରା କରି ପ୍ରଭୁ ଶ୍ରୀ ରାମଲାଲାଙ୍କ ଦର୍ଶନ କରିବା ସହ ଆମ ଅଞ୍ଚଳ ପାଇଁ ଗୌରବ ଆଣିଥିଲେ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେମାନଙ୍କର ଏହି ଯାତ୍ରା ଯୁବ ସମାଜକୁ ପ୍ରେରିତ କରିବ ବୋଲି କହିବା ସହ ଉଭୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।